ସମସ୍ତେ ଭାଉଜ କାଟିବ। ଆଉ କି ଲିପାଲି ଭାଉଜ କହୁନୁ ଦେଖ ତମ ମାଛ ମାଛ ପାପାଲି ପାପାଲି ମାଛ ଆଉ କିଏ ରହିଲା ଦିଅ ସିପାଲିଟା ଅଛି ବେ ସିପାଲିର କାହିଁ ଭାତ ଗୁଣ୍ଡା ହଉନି ପର୍ଯ୍ୟନ୍ତ ସେ ଚିକେନ ଢାଳିଲା ନା ଝୋଳ ଢାଳିଲା ତାପରେ ବୁହେ ଗୋଳଉଛି ତାପରେ ଶଙ୍କର ତମ ପେଟ ତ ଏତିକିରେ ପୁରୀ ଗଲା ତା ଭାତ ଗୁଣ୍ଡାଟା ଯାଉନି ତଥାପି ବ୍ରେକ୍ ଦିଅ ଏଇ ତରକାରୀ ମାଛ ସେଇଟା ପୁରା ଗୋଟେ ଥାଳି ଆଣିଲାଣି ମାମା କିଏ ଆଣିଲେ ଏଇଟା ହେଲା ତ ସେ ଆଉ କୁଆଡ଼େ ଗଲା ଆଉ ଢେର ଖୁଆଇଦେଲେ ଏଥର ତମ ନନା ତମ ମାନଙ୍କୁ ଖୁଆଇଦେବେ ହଁ ସରିଲା ଏଥର ତମେ ଗୋଟେ ଗୁଣ୍ଡା କରି ଲାଗିବ ତାଙ୍କ ହାତ ଏପର୍ଯ୍ୟନ୍ତ ଅଇଠା ତ ହେଲାନି ସେ ଖାଉଛନ୍ତି ଶସ୍ତ୍ର ଘରକୁ ଆସିଛନ୍ତି ଜଇଁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି ଆଉ ସ୍ତ୍ରୀ ହାତ ଅଇଠା ହେଇନି ଆଉ ଜଣେ ରହିଯାଇଛି ଆଉ ଜଣେ ଆମ ସାନ ଘରେ ନେଉଳି ଦାଇ ଗଲା କିଡ଼ା ନିବେ ଗଲା କାହିଁ ଲାଷ୍ଟ ସାନ ଶାଢ଼ୀ ହେଲା ପଛ ମୁଣ୍ଡା ଲିପାଲି ଧଇଲା ଭାତ ତରକାରୀ ତାର ଚିକେନ ନାହିଁ ସେ ଖାଲି ଭାତ ଖୁଆଇଦେଲା ଆଉ ନେଉଳ ଖୁଆଇଦେଲା ଶଇଲା ଆଉ କେହି ଜଣ ଅଛନ୍ତି ତୁ ମାମାଲି ଖୁଆଇଦେବୁ ଯୋଉ ଗୋଟେ ଇନଷ୍ଟା ଭିଡିଓ ଥର କରିଦିଅ ଗୋଟେ ଇନଷ୍ଟା